ଭାରତୀୟ ଟେଷ୍ଟ ଏବଂ କ୍ରିକେଟ୍ ଦଳର ଅଧିନାୟକ ବିରାଟ କୋହଲି ପୁଣି ଥରେ ଚର୍ଚ୍ଚାରେ। ବିରାଟ କୋହଲିଙ୍କ ରେଷ୍ଟୁରାଣ୍ଟର ଶୃଙ୍ଖଳା 18 କମ୍ୟୁନି ନେଇ ଗୋଟିଏ ଗୋଷ୍ଠୀ ଦାବି କରିଛି ଯେ ହୋଟେଲରେ ସମଲିଙ୍ଗୀମାନଙ୍କୁ ଏଣ୍ଟ୍ରି ଦିଆଯାଉ ନାହିଁ। ଏହି କଥାକୁ ନେଇ ସୋସିଆଲ ମିଡିଆରେ ଅନେକ ବିବାଦ ଦେଖାଯାଉଛି। ତେବେ କ'ଣ ରହିଛି ପୁରା ଘଟଣା, ଆସନ୍ତୁ ଜାଣିବା ଆମର ଏହି ରିପୋର୍ଟରେ। ପୁନେ, ଦିଲ୍ଲୀ ଏବଂ କୋଲକାତାରେ ବିରାଟ କୋହଲିଙ୍କ ଚାଲୁଥିବା 18 କମ୍ୟୁନି ନାମକ ରେଷ୍ଟୁରାଣ୍ଟ ଚାଲୁଛି, ଯେଉଁଠାରେ ସମଲିଙ୍ଗୀ ସମ୍ପର୍କକୁ ରେଷ୍ଟୁରାଣ୍ଟ ମଧ୍ୟକୁ ପ୍ରବେଶ କରାଯାଉ ନାହିଁ ବୋଲି ଅଭିଯୋଗ କରି ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ଭାଇରାଲ ହେଉଛି। ସମଲିଙ୍ଗୀ ପୁରୁଷଙ୍କ ପ୍ରବେଶକୁ ସମ୍ପୂର୍ଣ୍ଣ ନିଷେଧ କରାଯାଉଥିବା ବେଳେ ସମଲିଙ୍ଗୀ ମହିଳାମାନଙ୍କୁ ପୋଷାକ ଆଧାରରେ ପ୍ରବେଶ ଅନୁମତି ଦିଆଯାଇଥିବା ଦାବି କରାଯାଇଥିଲା। ଭାରତର ଫ୍ୟାନ୍ସି ରେଷ୍ଟୁରାଣ୍ଟ, ବାର୍ ଏବଂ କ୍ଲବ LGBTQ ପ୍ରତି ଭେଦଭାବ ସାଧାରଣ ଏବଂ ବିରାଟ କୋହଲି ମଧ୍ୟ ତାହା କରୁଛନ୍ତି। ସୋସିଆଲ ମିଡିଆରେ ଏହି ପୋଷ୍ଟକୁ ନେଇ ଅନେକ ବିବାଦ ଦେଖାଯାଉଥିବା ବେଳେ ବିରାଟ କୋହଲିଙ୍କ ଉପରେ ଗୁରୁତର ଅଭିଯୋଗ ଆରମ୍ଭ ହୋଇଥିବା ବେଳେ କିଛି ଲୋକ ଏହାକୁ ନକଲି ପୋଷ୍ଟ ବୋଲି ମଧ୍ୟ କହିଛନ୍ତି। ତେବେ ଏହି ଅଭିଯୋଗ ପରେ 18 କମ୍ୟୁନିର ଇନଷ୍ଟାଗ୍ରାମରେ ଉତ୍ତର ଦିଆଯାଇଛି। 18 କମ୍ୟୁନି ଏହାର ସ୍ପଷ୍ଟୀକରଣରେ କହିଛି, ଆମେ କୌଣସି ଭେଦଭାବ ନକରି ସମସ୍ତ ଲୋକଙ୍କୁ ସ୍ୱାଗତ ଏବଂ ସମ୍ମାନ କରୁ, ଯେହେତୁ ଆମର ନାମ ସୂଚିତ କରେ ଆମେ ସବୁ ସମ୍ପ୍ରଦାୟର ସେବାରେ ସର୍ବଦା ଆଗରେ ଅଛୁ। ଶିଳ୍ପଧାରା ଏବଂ ସରକାରୀ ନିୟମାବଳୀ ଅନୁଯାୟୀ ଷ୍ଟକ୍ ପ୍ରବେଶ ଉପରେ ଆମର ନିଷେଧାଦେଶ ଅଛି। ଏହାର ଅର୍ଥ ନୁହେଁ ଯେ ଆମେ କୌଣସି ସମ୍ପ୍ରଦାୟର ବିରୋଧୀ କିମ୍ବା କାହାକୁ ଅପମାନିତ କରୁଛୁ। ଯଦି ଏକ ଅଜାଣତରେ ଘଟଣା ଘଟିଛି କିମ୍ବା ଯଦି ଭୁଲ ଯୋଗାଯୋଗ ହୋଇଥାନ୍ତା, ତେବେ ଆମେ ସେହି ବ୍ୟକ୍ତିଙ୍କୁ ଆମ ସହିତ ଯୋଗାଯୋଗ କରିବାକୁ ଚାହୁଁ, ଯାହାଦ୍ୱାରା ଏହି ବିବାଦର ସମାଧାନ ହୋଇପାରିବ ବୋଲି ବିବୃତ୍ତିରେ କୁହାଯାଇଛି। ଆମର ଗ୍ରାହକମାନେ ଆମର ପ୍ରାଥମିକତା, ସେମାନଙ୍କ ସହିତ ଦୃଢ଼ ଏବଂ ଦୀର୍ଘସ୍ଥାୟୀ ସମ୍ପର୍କ ଗର୍ବ ଆମର ଆଭିମୁଖ୍ୟର ଏକ ଅଂଶ। ବର୍ତ୍ତମାନ ସମୟ ହୋଇଛି ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ଜାଣିବା ପାଇଁ ଆମର ଫେସବୁକ୍ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖୁଥାନ୍ତୁ ସ୍ୱାଧିକା ନ୍ୟୁଜ୍।